ଅଷ୍ଟମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିର ଏଇ ରାଜନୀତି ବିଜ୍ଞାନର ଅନଲାଇନ୍ କ୍ଲାସ୍କୁ ସୁସ୍ୱାଗତ। ଆଶା କରୁଛି ସମସ୍ତେ ମନ ଦେଇ ପାଠ ପଢ଼ୁଥିବ, ପଢ଼ିବ ମଧ୍ୟ। ତ ଆଜି ଆମେ ଆଲୋଚନା କରିବା ମୁଖ୍ୟମନ୍ତ୍ରୀଙ୍କ ଭୂମିକା, ରାଜ୍ୟ ବିଧାନମଣ୍ଡଳ, ବିଧାନସଭା ଗଠନ ଓ କାର୍ଯ୍ୟକାଳ ସମ୍ବନ୍ଧରେ, ବିଧାନସଭା ସଭ୍ୟ ପଦ ପାଇଁ ତାଙ୍କର ଯୋଗ୍ୟତା କ'ଣ, ଏ ବିଷୟରେ ଆଜି ଆଲୋଚନା ରଖିବା। ଦେଖ, ପ୍ରଥମେ ଦେଖିବା ମୁଖ୍ୟମନ୍ତ୍ରୀଙ୍କ ଭୂମିକା କ'ଣ। ଠିକ୍ ଅଛି, ଦେଖ, ମୁଖ୍ୟମନ୍ତ୍ରୀଙ୍କ ଭୂମିକା କ'ଣ। ଦେଖ, ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କର ଶାସନ ମୁଖ୍ୟ। ସେ ମନ୍ତ୍ରୀ ପରିଷଦର ସହାୟତାରେ ରାଜ୍ୟ ଶାସନ ନିମିତ୍ତ ବିଭିନ୍ନ ନୀତି ପ୍ରଣୟନ କରି ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା ସେଗୁଡ଼ିକ କାର୍ଯ୍ୟକାରୀ କରାନ୍ତି ଓ ବିଭାଗଗୁଡ଼ିକର କାର୍ଯ୍ୟାବଳୀ ସମୀକ୍ଷା କରନ୍ତି। ସେମିତି ତାଙ୍କର ଆଉ କ'ଣ ଭୂମିକା ଅଛି ନା, ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ପରିଷଦର ମୁଖ୍ୟ, ରାଜ୍ୟପାଳଙ୍କର ପ୍ରମୁଖ ପରାମର୍ଶଦାତା, ରାଜ୍ୟ ବିଧାନସଭାର ନେତା ଏବଂ ସର୍ବୋପରି ଜଣେ ଜନନାୟକ ଭାବରେ ନିଜର ଦାୟିତ୍ୱ ସମ୍ପାଦନ କରନ୍ତି। ମୁଖ୍ୟମନ୍ତ୍ରୀ ବିଭିନ୍ନ ସରକାରୀ ତଥା ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇ ଜନସାଧାରଣଙ୍କୁ ଉଦ୍ବୋଧନ ଦିଅନ୍ତି। ସ୍ୱାଧୀନତା ଦିବସ ପାଳନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ରାଜ୍ୟସ୍ତରୀୟ ଜାତୀୟ ପତାକା ଉତ୍ତୋଳନ ଉତ୍ସବରେ ଯୋଗ ଦେଇ ପ୍ୟାରେଡରେ ଅଭିବାଦନ ଗ୍ରହଣ କରନ୍ତି। ମୁଖ୍ୟମନ୍ତ୍ରୀଙ୍କର ସଫଳତା ନିର୍ଭର କରେ ନିମ୍ନୋକ୍ତ କେତେଗୁଡ଼ିଏ ପରିସ୍ଥିତି ଉପରେ। କ'ଣ କ'ଣ ସେ ପରିସ୍ଥିତି? ଦେଖ, ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିତ୍ୱ ଓ ବଳିଷ୍ଠ ନେତୃତ୍ୱ, ସେମିତି ମୁଖ୍ୟମନ୍ତ୍ରୀଙ୍କ ପ୍ରତି ନିଃସର୍ତ୍ତ ଦଳୀୟ ସମର୍ଥନ, ସେଭଳିଆ ମୁଖ୍ୟମନ୍ତ୍ରୀଙ୍କ ନିଯୁକ୍ତି ପ୍ରକ୍ରିୟା ଏବଂ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ରାଜନୈତିକ ସମୀକରଣ ଏବଂ ଶେଷରେ ଜାତୀୟ ସ୍ତରରେ ମୁଖ୍ୟମନ୍ତ୍ରୀଙ୍କର ଭୂମିକା। ଏ ସମସ୍ତ ଭୂମିକା ମୁଖ୍ୟମନ୍ତ୍ରୀଙ୍କର ରହିଛି। ଏବେ ଦେଖିବା ରାଜ୍ୟ ବିଧାନମଣ୍ଡଳ କ'ଣ ହେଲା। ତ ଭାରତର ପ୍ରତ୍ୟେକ ରାଜ୍ୟରେ ଗୋଟିଏ ଲେଖାଏଁ ବିଧାନମଣ୍ଡଳ ରହିଛି। ପ୍ରତ୍ୟେକ ରାଜ୍ୟରେ ଗୋଟିଏ ବିଧାନମଣ୍ଡଳ ରହିଅଛି। ଏହା ଏକ ସଦନୀୟ ବା ଦ୍ୱିସଦନୀୟ ହୋଇଥାଏ। ବିଧାନମଣ୍ଡଳର ନିମ୍ନ ସଦନକୁ ବିଧାନସଭା ଏବଂ ଉଚ୍ଚ ସଦନକୁ ବିଧାନ ପରିଷଦ କୁହାଯାଏ। ବିଧାନମଣ୍ଡଳର କ'ଣ ନିମ୍ନ ସଦନକୁ କୁହାଯାଏ ବିଧାନସଭା ଏବଂ ଉଚ୍ଚ ସଦନକୁ ବିଧାନ ପରିଷଦ କୁହାଯାଏ। ରାଜ୍ୟପାଳ ହେଉଛନ୍ତି ବିଧାନମଣ୍ଡଳର ଅବିଚ୍ଛେଦ୍ୟ ଅଙ୍ଗ। ବିହାର, ମହାରାଷ୍ଟ୍ର, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ଜାମ୍ମୁ କାଶ୍ମୀରରେ ଉଭୟ ବିଧାନସଭା ଓ ବିଧାନ ପରିଷଦ ଅଛି। ଅନ୍ୟ ସମସ୍ତ ରାଜ୍ୟରେ କେବଳ ନିମ୍ନ ସଦନ ବା ବିଧାନସଭା ଅଛି। ଆମ ଓଡ଼ିଶାରେ କେବଳ ବିଧାନସଭା ଅଛି ନା, ଓଡ଼ିଶାରେ କେବଳ ବିଧାନସଭା ଅଛି। କେନ୍ଦ୍ର ଶାସିତ ଅଞ୍ଚଳ ଦିଲ୍ଲୀ ଓ ପୁଦୁଚେରୀରେ ମଧ୍ୟ ବିଧାନସଭା ଅଛି। ବର୍ତ୍ତମାନ ଦେଖିବା ଏ ବିଧାନସଭା କ'ଣ, ତା ଗଠନ କେମିତି ହେଇଥାଏ ଏବଂ କାର୍ଯ୍ୟକାଳ ସମ୍ବନ୍ଧରେ ଆଲୋଚନା କରିବା। ଦେଖ, ସମ୍ବିଧାନର ବ୍ୟବସ୍ଥା ଅନୁସାରେ ବିଧାନସଭାର ସଭ୍ୟ ସଂଖ୍ୟା 500ରୁ ଅଧିକ କିମ୍ବା 60ରୁ କମ୍ ହୋଇପାରିବ ନାହିଁ। କିନ୍ତୁ ଜନସଂଖ୍ୟାର ସ୍ୱଳ୍ପତା ଦୃଷ୍ଟିରୁ ସିକିମ୍ ବିଧାନସଭା 32 ଆସନ ବିଶିଷ୍ଟ। ଗୋଆ, ଅରୁଣାଚଳ ପ୍ରଦେଶ ଏବଂ ମିଜୋରାମର ବିଧାନସଭାର ସଭ୍ୟ ସଂଖ୍ୟା 40 ଲେଖାଏଁ। ଓଡ଼ିଶା ବିଧାନସଭାର ମୋଟ ସଭ୍ୟ ସଂଖ୍ୟା 147। ଆମେ ଜାଣିଛେ ଓଡ଼ିଶା ବିଧାନସଭାର ମୋଟ ସଭ୍ୟ ସଂଖ୍ୟା କେତେ ନା 147। ତନ୍ମଧ୍ୟରୁ 22 ଆସନ ଅନୁସୂଚିତ ଜାତି, ମାନେ 22 କ'ଣ, 22 ଆସନ ହେଉଛି ଅନୁସୂଚିତ ଜାତି, ଯୋଉଟା କୁହାଯାଉଛି ଏସସି ପାଇଁ, ହେଲା ଏସସି, ଏବଂ 34ଟି ଆସନ ଅନୁସୂଚିତ ଜନଜାତି, ଯୋଉଟା କୁହାଯାଉଛି ଏସଟି, ନା ଏସଟି ତ ପାଇଁ ସଂରକ୍ଷିତ। ଠିକ ଅଛି, ଏବେ ଅବଶିଷ୍ଟ ଯୋଉ ରହିଲା 91ଟି ଆସନ ସାଧାରଣ ବର୍ଗ ପାଇଁ ଉଦ୍ଦିଷ୍ଟ। ହେଲା, ତ 91 କ'ଣ ନା ଏ ସାଧାରଣ ବର୍ଗ, ସାଧାରଣ ବର୍ଗ ପାଇଁ ଉଦ୍ଦିଷ୍ଟ। ହେଲା, ତେବେ ବର୍ତ୍ତମାନ ଦେଖିବା ବିଧାନସଭାର ସଭ୍ୟମାନେ ରାଜ୍ୟର ଭୋଟଦାତାମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ସବାଳକ ଭୋଟଦାନ ବ୍ୟବସ୍ଥା ମାଧ୍ୟମରେ ନିର୍ବାଚିତ ହୁଅନ୍ତି। 18 ବର୍ଷରୁ ଅଧିକ ବୟସ୍କ ସମସ୍ତ ସାବାଳକ ନାଗରିକ ଭୋଟଦାତା ହିସାବରେ ନିଜର, ଭୋଟର କୁହନ୍ତି, ସେମାନେ ଭୋଟଦାତା ହିସାବରେ ନିଜର ମତଦାନ ଅଧିକାର ସାବ୍ୟସ୍ତ କରି ନିର୍ବାଚନ ମାଧ୍ୟମରେ ନିଜ ନିଜ ନିର୍ବାଚନ ମଣ୍ଡଳୀର ଜଣେ ପ୍ରାର୍ଥୀଙ୍କୁ ବିଧାୟକ, ଯାହାକୁ ଆମେ ଏମଏଲଏ କହୁ, ବିଧାୟକ ଭାବରେ ନିର୍ବାଚିତ କରନ୍ତି। ସାଧାରଣତଃ ପ୍ରତି 5 ବର୍ଷ ବ୍ୟବଧାନରେ ବିଧାନସଭା ଗଠିତ ହେବା ପାଇଁ ନିର୍ବାଚନ କରାଯାଏ। ବସ୍ତୁତଃ ବିଧାନସଭାର କାର୍ଯ୍ୟକାଳ 5 ବର୍ଷ। ଜାତୀୟ ଜରୁରୀ ପରିସ୍ଥିତି ଜାରି ହେବା ସମୟରେ ଏହାର କାର୍ଯ୍ୟକାଳ ସଂସଦର ଆଇନ ଦ୍ୱାରା ଅଧିକ ଏକ ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ ରାଜ୍ୟପାଳ 5 ବର୍ଷ ପୂର୍ବରୁ ବିଧାନସଭା ଭଙ୍ଗ କରିଥାନ୍ତି। ବର୍ତ୍ତମାନ ଦେଖିବା ବିଧାନସଭା ସଭ୍ୟ ପଦ ପାଇଁ ଯୋଗ୍ୟତା, ହେଲା। ଦେଖ, ବିଧାନସଭାରେ ସଭ୍ୟ ପଦ ପାଇଁ ଜଣେ ବ୍ୟକ୍ତିଙ୍କର ନିମ୍ନଲିଖିତ ଯୋଗ୍ୟତା ଥିବା ଆବଶ୍ୟକ। କ'ଣ କ'ଣ, ମନେ ରଖିବା। ସେ ଭାରତୀୟ ନାଗରିକ ହୋଇଥିବେ, ଏକ। ଦୁଇ ନମ୍ବର କ'ଣ? ତାଙ୍କର ବୟସ 25 ବର୍ଷରୁ କମ୍ ହୋଇନଥିବ। ତିନି ନମ୍ବର କ'ଣ? ସଂସଦ ଦ୍ୱାରା ପ୍ରଣୀତ ନିର୍ବାଚନ ଆଇନ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ଅନ୍ୟ ସମସ୍ତ ଯୋଗ୍ୟତା ତାଙ୍କର ଥିବ। ତ କୌଣସି ଲାଭଜନକ ପଦବୀରେ ଥିଲେ ବା ଦେବାଳିଆ ବା ମସ୍ତିଷ୍କ ବିକୃତ ହୋଇଥିଲେ ଯେକୌଣସି ବ୍ୟକ୍ତି ବିଧାନସଭାର ସଭ୍ୟ ପଦ ପାଇଁ ଅଯୋଗ୍ୟ ଘୋଷିତ ହୋଇଥାନ୍ତି। ଠିକ ଅଛି, ବର୍ତ୍ତମାନ ଆଜି ପାଇଁ କ୍ଲାସଟିକୁ ଏଇଠି ରଖିବା। ଆଗକୁ ଆମେ କ୍ଲାସଟିକୁ ନେବା। ସେଠି ଆମେ ଜାଣିବା କ'ଣ, ବିଧାନସଭାର ଅଧିବେଶନ କିଏ ଡକାଇଥାନ୍ତି, କ'ଣ କୋରମ ବାବଦରେ ଜାଣିବା, ବାଚସ୍ପତି କ'ଣ, ବାଚସ୍ପତିଙ୍କର କ'ଣ ଭୂମିକା ଅଛି ସେ ବିଷୟରେ ଜାଣିବା, ଆଉ ବିଧାନସଭାର କାର୍ଯ୍ୟାବଳୀ କ'ଣ ସେ ବିଷୟରେ ନେକ୍ସଟ କ୍ଲାସ କରିବା। ଆଜି ପାଇଁ କ୍ଲାସଟାକୁ ଏଇଠି ରଖିବା। ମନ ଦେଇକି ପାଠ ପଢ଼ିବ। ଠିକ ଅଛି, ରହିଲେ।